ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲ୍ର ଆଉ ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ବହୁତ ଦିନ ପରେ ସ୍କୁଲ ଖୋଲିବ। ଏହାକୁ ନେଇକି ଛାତ୍ରଛାତ୍ରୀ ଏବଂ ଯାହାକି ଅଭିଭାବକ ବହୁତ ସାରା ଖୁସିରେ ଥିଲେ। ତ ବର୍ତ୍ତମାନ କିନ୍ତୁ ସରକାର ତାଙ୍କର ନିଷ୍ପତ୍ତି ବଦଳାଇ ଦେଇଛନ୍ତି। ତ ପ୍ରଥମରୁ ସପ୍ତମ ଶ୍ରେଣୀ ବର୍ତ୍ତମାନ ଯାହାକି 14 ତାରିଖରୁ ଖୋଲିବନି, ତ କେବେ ଖୋଲିବ? ତ ଚାଲନ୍ତୁ, ଏଇ ଭିଡ଼ିଓରେ ଡିଟେଲ୍ସରେ ହିଁ ଜାଣିନେବା। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଆଗକୁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ ଆଉ ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, 14ରୁ ନୁହେଁ, 28 ତାରିଖରୁ ସ୍କୁଲ ଆସିବେ ପ୍ରଥମରୁ ସପ୍ତମ ଶ୍ରେଣୀ ଛାତ୍ରଛାତ୍ରୀ। 14 ତାରିଖରେ ସ୍କୁଲ ଖୋଲିବ ଏବଂ କେବଳ ଶିକ୍ଷକ ଶିକ୍ଷୟିତ୍ରୀ ସ୍କୁଲ ଆସିବେ ବୋଲି ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ବିଭାଗର ପ୍ରମୁଖ ସଚିବ ବିଷ୍ଣୁପଦ ସେଠୀ। ଏ ସମ୍ପର୍କିତ ଏକ ନିର୍ଦ୍ଦେଶନାମା ବି ସେ ଜାରି କରିଛନ୍ତି। ରାଜ୍ୟ ସରକାର ଆସନ୍ତା 14 ତାରିଖରୁ ପ୍ରଥମରୁ ସପ୍ତମ ଶ୍ରେଣୀ ଖୋଲିବା ନେଇ ଘୋଷଣା କରିଥିଲେ। ହେଲେ ଏ ନେଇ ଜିଲ୍ଲାପାଳମାନେ ଅଧିକ ସମୟ ମାଗିଥିଲେ। ଏତେ ଶୀଘ୍ର ସ୍କୁଲକୁ ସଫା ଓ ସରଞ୍ଜାମର ମରାମତି ପାଇଁ ଅଧିକ ସମୟ ଆବଶ୍ୟକ ବୋଲି ଜିଲ୍ଲାପାଳମାନେ କହିଥିଲେ। ତେଣୁ ଏହାକୁ ଦୃଷ୍ଟିରେ ରଖି ଏବେ ସ୍କୁଲକୁ 28 ତାରିଖରେ ପିଲାମାନେ ଆସିବେ ବୋଲି ନିଷ୍ପତ୍ତି ନିଆଯାଇଛି। ତ ଅନ୍ୟପଟେ ରାଜ୍ୟରେ ଏବେ ପଞ୍ଚାୟତ ନିର୍ବାଚନ ହେବାକୁ ଯାଉଛି। ତେଣୁ ସ୍କୁଲର ଶିକ୍ଷକ ଓ ଶିକ୍ଷୟିତ୍ରୀ ସେହି ସମୟରେ ପୋଲିଂ ଅଫିସର ଭାବେ ନିଯୁକ୍ତ ହେବେ। ତା ସହିତ ଅନେକ ସ୍କୁଲ ପୋଲିଂ ଷ୍ଟେସନ ହେବାକୁ ଥିବାରୁ ଏପରି ନିଷ୍ପତ୍ତି ନିଆଯାଇଛି।